ରାମ ନବମୀ ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଭଗବାନ ଶ୍ରୀରାମଙ୍କ ଜନ୍ମଦିନକୁ ରାମ ନବମୀ ଭାବେ ପାଳନ କରୁ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମ ନବମୀ ପାଳିତ ହୁଏ। କାରଣ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ରାମାୟଣ ତ୍ରେତୟ ଯୁଗ ସମ୍ବନ୍ଧିତ ଅଟେ। ଭଗବାନ ଶ୍ରୀରାମଙ୍କୁ ବିଷ୍ଣୁଙ୍କର ସପ୍ତମ ଅବତାର ଭାବେ ବିବେଚନା କରାଯାଏ। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଶ୍ରୀରାମ ନବମୀ ସମଗ୍ର ଭାରତ ବର୍ଷରେ ଅତି ଆଦର ଏବଂ ଭକ୍ତିର ସହିତ ପାଳିତ କରାଯାଏ। ପ୍ରତିବର୍ଷ ଇଂରାଜୀ ମାସ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଶ୍ରୀରାମ ନବମୀ ପାଳନ କରାଯାଏ। ଏହି ଦିନ ଲୋକମାନେ ମନ୍ଦିର ଯାଆନ୍ତି, ଘରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ଏହି ପର୍ବ 9 ଦିନ ଧରି ଭାରତରେ ପାଳନ କରାଯାଏ।